ଦେଖନ୍ତୁ ଆଜ୍ଞା, ତ ସଞ୍ଜୟ ଲଗାଇଲେ କଳି, ଏଇଠି ଉମା ପଡ଼ିବେ ବଳି, ଏଇଟା ନିଶ୍ଚିତ ଜଳ ଜଳ ହେଇକି ଆଗକୁ ଦିଶୁଛି। ଉପାସନାର ପଲା ବହୁତ ଭାରି ଅଛି, କାହିଁକି ନା ଜାଣିଛନ୍ତି ତାଙ୍କର ପରିଚୟ, ସେ ସ୍ୱର୍ଗତ ଲୁଲୁ ବାବୁଙ୍କର ଝିଅ, ତାଙ୍କର ପରିଚୟ, ତାଙ୍କର ଶକ୍ତି ହେଉଛି ଲୁଲୁ ବାବୁ। ଲୁଲୁ ବାବୁଙ୍କୁ ଦିନେ ଅତୀତରେ ମଧ୍ୟ ତାଙ୍କ ଭାଇ ଲୁଲୁ ବାବୁଙ୍କ ନାଁ ନେଇ ଗତ 5 ବର୍ଷ ତ 19ରୁ 24 ଭାଇଙ୍କର ନାଁରେ ସିଏ ଜିତିଗଲେ। ଏବେ ବି ତ ଉପାସନାର ଦବଦବା ତା ବାପାଙ୍କ ଠାରୁ ବହୁତ ଦବଦବା ରହିଛି, କାହିଁକି ନା ତାଙ୍କର ଯେଉଁ କହିବା ଶୈଳୀ, ତ ତାଙ୍କର ଯେଉଁ କ୍ୱାଲିଟି, କାହିଁକି ନା ନାରୀ ଶକ୍ତି ଆମେ ଜାଣିଛୁ, ମାନେ ଦେଶ ସ୍ୱାଧୀନର 75 ବର୍ଷ ପରେ ଗୋଟେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଗୋଟେ ନାରୀ ଶକ୍ତି ଆଜି ଉଭା ହେଇଛି। ଏଇଥିପାଇଁ ଉଭା ହେଇଛି ଯେ ମହିଷାସୁର ରୂପକ ମାନବମାନଙ୍କୁ ଦମନ କରିବା ପାଇଁ ତାର ଆଜି ସେ ଅଗ୍ନିକନ୍ୟାର ଆଜି ଏଇଠି ଆବିର୍ଭାବ ହେଇଛି। ତେଣୁ ଆମେ ନିଶ୍ଚିତ ଭରସା ରଖିଛୁ ଯେ ଉପାସନା ଏଇଟା ନିଶ୍ଚିତ ଜୟ କରିବେ। ଦେଖନ୍ତୁ ଆଜ୍ଞା, ତ ଏଇଠି ସଂଗଠନ ଆପଣ ଜାଣିଛନ୍ତି 1995 ମସିହାରୁ ଏଠି ଲୁଲୁବାବୁ ବିଧାୟକ ହେଇଥିଲେ। ତାଙ୍କର ସଂଗଠନ ଦୃଢ଼ ସଂଗଠନ ସମର୍ଥକ ରହିଛନ୍ତି, ଗାଁ ଗାଁରେ ଘରେ ଘରେ ତାଙ୍କର ଦୃଢ଼ ସମର୍ଥକ ଏଇଠି। ଆଉ ଯାହାଫଳରେ ଆଜି ଆମର ଯିଏ ବିରୋଧୀ ପକ୍ଷ ସଞ୍ଜୟ ଦାସ ବର୍ମା, ସେ ଯାହା ତାଙ୍କୁ ଭୟ କରିକି ଅଧେ ଏଇଠି ପଳାତକ ହେଇ, ମାନେ ପଳାତକ ମାନେ ସେ ଭୟ କରିକି ଏଠି ଚାଲିଗଲେ। କାହିଁକି ନା ଉପାସନା ଦେଖିଲେ ବାପଙ୍କଠୁ ତ ହାରିଲେ, ଆଉ ଝିଅ ଗୋଟେ ହାରିବା ଗୋଟେ ମାନେ ଅପମାନ ବୋଧ ତାଙ୍କୁ ଉପଲବ୍ଧି ହେବ, ତେଣୁ ଏଇଥିପାଇଁ ସେ ଏଇଠି ପଳାତକ ହେଇଛନ୍ତି। ତ ଦେଖନ୍ତୁ ତାପରେ ଏଇଠାକାର ଯିଏ ନେତା ଏଇଠିକି ଆସିଛନ୍ତି ଉମାକାନ୍ତ ସାମନ୍ତରାୟ, ସିଏ ସତ୍ୟବାଦୀର ବିଧାୟକ ଥିଲେ। କିନ୍ତୁ ସତ୍ୟବାଦୀର ଆଜ୍ଞା ସତ୍ୟବାଦୀ ରାଜନୀତି ଅଲଗା, ସତ୍ୟବାଦୀଙ୍କ ଲୋକ ଚିନ୍ତାଧାରା ଅଲଗା, କିନ୍ତୁ ବ୍ରହ୍ମଗିରି ଲୋକ ସେ ଓଡ଼ିଶା ଆଜ୍ଞା ଫିଗର ଏଇଠି ଲୁଲୁବାବୁ ଏଇଠି ଫିଗର ବନେଇ ଦେଇଛନ୍ତି ସମସ୍ତଙ୍କୁ, ତାର ସମର୍ଥକମାନଙ୍କୁ ସମସ୍ତଙ୍କୁ ଏଇଠି ଫିଗର ବନେଇ ଦେଇଛନ୍ତି। ଏଇଠି ବ୍ରହ୍ମଗିରି ରାଜନୀତି ଆଜ୍ଞା ଅଲଗା, ସେ ଉମାକାନ୍ତ ସାମନ୍ତରାୟ ଏଇଠି ପାରିବେନି। କାହିଁକି ନା ଦେଖନ୍ତୁ ଆମେ ଦିନେ ଦେଖିଥିଲୁ 4-6 ମାସ ତଳେ ଯେ ସଞ୍ଜୟ ବାବୁଙ୍କର ଗୋଷ୍ଠୀ ଯିଏ ଆମର କୈଳାସ ପୈଡ଼ା ବୋଲି ଯିଏ 28 ନମ୍ବର ଜୋନର ଜିଲ୍ଲା ପରିଷଦ ଥିଲେ, କାଲି ତାଙ୍କୁ ବିଜେଡ଼ି ଦଳରୁ ବିଦା କରିଛନ୍ତି। ସିଏ ହିଁ ଏଇଠି ଗୋଟେ ବି ଦୃଢ଼ ସଂଗଠନ ତିଆରି କରିଥିଲେ। ତାଙ୍କୁ ସଞ୍ଜୟ ବାବୁଙ୍କର ଗୋଷ୍ଠୀ ତ ଆମର ଯେଉଁ ଜହ୍ନିଗୁଦା ଘାଟ ଆପଣ ଜାଣିଥିବେ, ସେଇଠି ତାଙ୍କର ଗୋଟେ ଗୋଷ୍ଠୀ ସାଥୀକି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ତ ସଞ୍ଜୟ କୈଳାସ ଭିତରେ ଗୋଟେ ଦୁଇ ଗୋଷ୍ଠୀ ଏଇଠି ତିଆରି ହେଇଥିଲା। ତେଣୁ ଉମାକାନ୍ତ କିନ୍ତୁ ସମର୍ଥନ କରୁଥିଲେ କୈଳାସ ବାବୁଙ୍କୁ, କିନ୍ତୁ ଆଜି ଦେଖନ୍ତୁ ଏମିତି ଷଡ଼ଯନ୍ତ୍ର ସଞ୍ଜୟ ଦାସ ବର୍ମା ଆରମ୍ଭ କଲେ ଏଇଠି ଯେ କୈଳାସ ପୈଡ଼ାଙ୍କୁ ଏଇଠୁ ଦଳରୁ ବିଦା କରିକି ଉମାଙ୍କର ଏଇଠି ଗୋଛି କାଟିବା ପାଇଁ ଷଡ଼ଯନ୍ତ୍ର ତିଆରି ହେଇଗଲା। ତେଣୁ ଦେଖନ୍ତୁ ଆଗକୁ ଏମିତି ଆହୁରି ବହୁତ ତିଆରି ହେବ, ବହୁତ ବି କର୍ମୀ ଅଛନ୍ତି ସଞ୍ଜୟ ବାବୁଙ୍କର ବିରୋଧୀ, ବହୁତ କର୍ମୀ ଅଛନ୍ତି ଆଗକୁ ଏଇ କୃଷ୍ଣ ପ୍ରସାଦରେ ଅଛନ୍ତି। ଆଗକୁ ଆସ୍ତେ ଆସ୍ତେ ସମସ୍ତେ ଏମିତି ଗୋଟେ ଗୋଟେ ଗୋଟି ଗୋଛି କଟା ଆରମ୍ଭ ହେବ, ଯାହାଫଳରେ ଉମାକୁ ହାରିବା ପାଇଁ ଗୋଟେ ପଥ ପରିଷ୍କାର ହେଇଗଲା। ଆଉ ଇଏ ଯଦି ଏଇଠି କଲେ ସେ ନିଶ୍ଚିତ ସତ୍ୟବାଦୀରେ ୟାଙ୍କ ପାଇଁ ମଧ୍ୟ ଗୋଛି କଟା ଆରମ୍ଭ କରିଦେବେ। ତେଣୁ ଏଇ କଳି ଭିତରେ ନିଶ୍ଚିତ ଆମର ସତ୍ୟବାଦୀ ଆଉ ବ୍ରହ୍ମଗିରି ଦୁଇଟା ଆଗ ବିଧାୟକ ପ୍ରାର୍ଥୀ ଆମର ଆଗକୁ ହେଉଛନ୍ତି। ଏଥିରେ କିଏ ମାନେ ଦ୍ୱିତ ମାନେ ୟା ପରିକଳ୍ପନା କରିବାଟା ମାନେ ସମ୍ଭବ। ଉମାକାନ୍ତ ଏଇଠି ବଳି ପଡୁଛନ୍ତି, ସେଇଠି ବି ସଞ୍ଜୟ ବଳି ପଡ଼ିବେ, ଦି ଜଣ ଆଗ ବଳି ପଡ଼ିବେ ଆଜ୍ଞା, ଦିଟା ଆଗ ବିଜେପିର ବିଧାୟକ ପ୍ରାର୍ଥୀ ଆଗକୁ ହେଉଛନ୍ତି। ଦେଖନ୍ତୁ ଆଜ୍ଞା, ଆମେ ଯେତିକି ଅନୁଭବ କରୁଛୁ ତ ଲୁଲୁ ବାବୁ 3 ଥର ଏଇଠି ବିଧାୟକ ହେଇଥିଲେ, ସେ ମ୍ୟାକ୍ସିମମ୍ 2000 ମସିହାରେ 23,000 ଭୋଟରେ ଲିଡ୍ କରିଥିଲେ। କିନ୍ତୁ ଆମେ ଯେତିକି ଏବେ ଅନୁଭବ କରୁଛୁ, ଯେଉଁ 28 ତାରିଖରେ ଯେଉଁ ଶୋଭାଯାତ୍ରା ହେଇଥିଲା ଏଇଠି ଆମର ଆଶୀର୍ବାଦ ସମାବେଶ, ସେଇଠୁ ଆମେ ମାନେ ଉପଲବ୍ଧି କରୁଛୁ ଯେ ବୋଧେ ଲୁଲୁ ବାବୁଙ୍କ ରେକର୍ଡ ତାଙ୍କ ଝିଅ କାଟିଦେବେ, ମାନେ 23,000ରୁ ଉର୍ଦ୍ଧ୍ୱ ଭୋଟରେ ସେ ଏଇଠି ଜିତିବେ ବୋଲି ଆମର ଆଶା ରହିଛି। ଯେଉଁ ଉମାକାନ୍ତ ସାମନ୍ତରାୟ ଆଜ୍ଞା, ସିଏ ଆମେ ଯେତିକି ଅନୁଭବ କରୁଛୁ ସେ ଗୋଟେ ନିରୀହ ଲୋକଙ୍କୁ ଏଇଠି ବଳି ପକାଇ ଆଣିଛନ୍ତି। ଆମେ ଏଇଟା ସିଓର ଜଳ ଜଳ ହେଇକି ଆମେ ଆମର ଏଇଠି ଯିଏ ପଳାତକ ନେତା ଥିଲେ 20 ବର୍ଷ ହେଲା ସଞ୍ଜୟ ଦାସ ବର୍ମା, ସିଏ ଏଠୁ ତାଙ୍କୁ ଆଣିଛନ୍ତି ଖାଲି ବଳି ପକାଇବା ପାଇଁ ଆଜ୍ଞା। ସିଏ ଭାବିଲେ ମୁଁ ସତ୍ୟବାଦୀରେ ସୁରକ୍ଷିତ ହେବି, କିନ୍ତୁ ତାଙ୍କ ଭିତରେ ଟଣାଟଣି ଆରମ୍ଭ ହେଇଗଲା କାଲିଠାରୁ, ବିପର୍ଯ୍ୟୟ ମାନେ ବିନାଶର ପର୍ବ ଆରମ୍ଭ ହେଇଯାଇଛି। ଦେଖନ୍ତୁ ଆଗକୁ କ'ଣ ହେଉଛି, ଆହୁରି ଏମିତି କୈଳାସ ପଡ଼ିଆ ଭଳିଆ କେତେ ଲୋକ ଏଇଠି ମାନେ ଦଳକୁ ମାନେ ପରିତ୍ୟାଗ କରୁଛନ୍ତି, ସମୟ କହିବ। ଅପେକ୍ଷା କରନ୍ତୁ ଆଉ 10-15 ଦିନ ଭିତରେ ବିଜେଡି ନିଜ ଗୋଡ଼ରେ ନିଜେ କୁରାଢ଼ୀ ଆଜ୍ଞା ହାଣିଲା। ଏଇଟା ମାନେ ଦେଖନ୍ତୁ ମାନେ କୈଳାସ ପଡ଼ିଆ ଗୋଟେ ଦୃଢ଼ ସଂଗଠନ ଥିଲା ନା, ଆପଣ ଦେଖୁଛନ୍ତି ନା 2 ଥର ଜିଲ୍ଲା ପରିଷଦ ସାମାନ୍ୟ କଥା ଏଇଟା କି ପୁଣି ସେ ବିଧାୟକ ପ୍ରାର୍ଥୀ ପାଇଁ ଲବି କରିଥିଲେ। ଆପଣ ପିନାଙ୍ଗି ବାବୁଙ୍କର ସେ ଦୃଢ଼ ସମର୍ଥକ, ଆଉ ତେଣୁ ସଞ୍ଜୟ ବାବୁଙ୍କ ଭଳିଆ କୈଳାସ ବାବୁର ବି ବହୁତ ଦବଦବା ଥିଲା। ତାଙ୍କୁ ଯେତେବେଳେ ଏଇ ଗୋଛି କଟା ଆରମ୍ଭ କରିଦେଲେ, ଦେଖିବେ ଆଗକୁ କେମିତି ବିନାଶର ପର୍ବ ଆରମ୍ଭ ହେଉଛି।